हाँ लेकिन एक कौन सेकंड कहूଛୁ रे तू? अच्छा तू ଗୋଟେ କଥା ମତେ କହିଲୁ କଣ ସତରେ ତୋର ହଜବେଣ୍ଡ ତୋର କିଛି ବି ମାନେ ୱିଶ ଫୁଲଫିଲ କରୁନାହାନ୍ତି? ଏ ନାରୀ ବି କଣ ହଉଛନ୍ତି କି? ଏତେ କଥା ନାହିଁ ମ ତୁ ମାରିଦେ ନା ଗୋଟେ କାମ କର ତୁ ମାରିଦେ। तो रुको जरा सबर करो। ଆରେ ନା ନା ମୁଁ ସେ କଥା କହୁନି ଶୁଣ ମୋ କଥା ମୁଁ ସେ କଥା କହୁନି ମୋ କହିବା କଥା ତୁ ତୋ ଇଚ୍ଛାକୁ ମାରିଦେ। समझ रहे हो समझ रहे हो और अभी तो रुको, क्लाइमैक्स अभी बाकी है। ତମେ ଜାଣିଛ ଛୋଟବେଳେ ମୋର ଗୋଟେ ଇଚ୍ଛା ଥିଲା कौन? ଯେ ମୁଁ ବଡ ହେଲେ ମୋ ସ୍ୱାମୀଙ୍କର ବହୁତ ସେବା କରିବି। आओ माँ कसम। ये तो बढ़िया कथा। एबे कोन असुविधा कोन अछि? ହେ ତମେ କିଛି ବୁଝିପାରୁନ। ଆରେ ସେଟା ପିଲା ବେଳେ ମୋର ଇଚ୍ଛା ଥିଲା ଏବେ ତ ମୁଁ ବଡ ହେଇଗଲିଣି ନା ଆଉ ସେ ଇଚ୍ଛା କାହିଁ ଯେ? तो रुको जरा सबर करो। से राग रोष छाड़ो, स्वामी स्त्री मत झगड़ा तो कम। अच्छा जी केतबळे मु भूलथिले केतबळे ହୁଁ, ସେଇ କଥା ତ ମୁଁ କହୁଛି ନା କେତେବେଳେ ତମେ ଭୁଲ ଥିଲେ ମୁଁ ଠିକ କେତେବେଳେ ମୁଁ ଠିକ ଥିଲେ ତମେ ଭୁଲ। इस सज्जन को क्या तकलीफ है भाई?